ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆମେ ବିଗତ ଦିନରେ ଏହି ଚ୍ୟାନେଲରେ ବିଭିନ୍ନ ସବଜେକ୍ଟ ଉପରେ ବିଭିନ୍ନ କଣ୍ଟେଣ୍ଟ ଉପରେ ଆନୁମାନିକ 700ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିସାରିଛୁ, ଆଉ ଯାହାକୁ ଆପଣମାନେ ସାଦରେ ଗ୍ରହଣ କରିଛନ୍ତି। ଆପଣମାନଙ୍କର ସୁଚିନ୍ତିତ ଏବଂ ବଳିଷ୍ଠ ମତାମତ ଆଉ ଏହା ସହିତ ୱାନ୍ ଟୁ ୱାନ୍ ଆଲୋଚନା ଏହାକୁ ଆହୁରି ଆକର୍ଷଣୀୟ କରିଛି। ଆପଣଙ୍କର ସହଯୋଗ ଏହି ଚ୍ୟାନେଲକୁ ଆପଣଙ୍କ ଚାଲୁ କରିସାରିଛି। ଆଗାମୀ ଦିନରେ ଆମେ ତିନୋଟି ସବଜେକ୍ଟ ଉପରେ ମୁଖ୍ୟତଃ ଫୋକସ୍ କରିବା। ପ୍ରଥମ ସବଜେକ୍ଟ ସୂଚନା ଅଧିକାର ଆଇନ ଆଉ ସରକାରୀ ଯୋଜନା। ସରକାରୀ ଯୋଜନା ହେଉଛି ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ବା ସାଧାରଣ ଲୋକମାନଙ୍କ ପାଇଁ ଦିଆଯାଉଥିବା ଯେଉଁ ସବୁ ସୁବିଧା, ଏହାକୁ ଲୋକମାନେ କେମିତି ପାଇପାରିବେ, ହିତାଧିକାରୀ କେମିତି ହେଇପାରିବେ, ଏହାର କ୍ରାଇଟେରିଆ କ'ଣ ଅଛି, କେଉଁଠି ଆବେଦନ କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ଆଉ ଯାହା ସାଧାରଣ ଲୋକଙ୍କ ପାଇଁ ନିହାତି ଦରକାର, ଯେଉଁ ଯୋଜନା ସରକାର କରୁଛନ୍ତି ସିଏ ସାଧାରଣ ଲୋକମାନଙ୍କ ପାଇଁ, ଆଉ ନିମ୍ନ ସ୍ତରରେ ବା ନିମ୍ନ ଆର୍ଥିକ ସ୍ତରରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ପ୍ରଯୁଜ୍ୟ। ଆଉ ସେଇ ଲୋକମାନଙ୍କ ପାଖରେ ଏସବୁ ସୁବିଧା କେମିତି ପହଞ୍ଚିବ ଏ ବିଷୟରେ ଆମେ ଆଲୋଚନା କରିବା। ଏହାଛଡ଼ା ଯେଉଁ ଜାଗାରେ ପ୍ରଶାସନ ହେଉ, ସରକାରୀ ଦଳ ହେଉ, କିଛି ପାତରଅନ୍ତର କରୁଛି ବା ଜାଣିଶୁଣି କିଛି ଡାଟା ଲୁଚାଉଛି, ତଥ୍ୟ ଲୁଚାଉଛି, ତାକୁ କେମିତି ଆମେ ସୂଚନା ଅଧିକାର ଆଇନ ବଳରେ ମାଗିପାରିବା ଏବଂ ଏହାର ପ୍ରତିକାର କରିପାରିବା, ଦୁର୍ନୀତିକୁ ରୋକିବାରେ ନିଜକୁ ଆଉ ସମାଜକୁ ସହଯୋଗ କରିପାରିବା, ଏହି ବିଷୟରେ ଆମେ ଆଲୋଚନା କରିବା। ଦ୍ୱିତୀୟ ସବଜେକ୍ଟ ହେଲା ସ୍ୱାବଲମ୍ବନ ଆଉ ରୋଜଗାର। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ ହେବ ମୁଁ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ ଏ ବିଷୟରେ କାମ କରୁଛି। ଏଥିର ମୁଖ୍ୟ କାମ ହେଲା ଯେ ଲୋକମାନଙ୍କର ଜୀବନ ଜୀବିକାକୁ ସୁଧାର ଆଣିବା, ସେମାନଙ୍କୁ ରୋଜଗାରକ୍ଷମ କରିବା, ସେମାନଙ୍କୁ ବିଭିନ୍ନ ପ୍ରଶିକ୍ଷଣ ଦେବା, ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ସେମାନେ କେମିତି ପାଇପାରିବେ, ଲୋନ୍ କେମିତି ପାଇପାରିବେ, ସବସିଡ଼ି କେମିତି ପାଇପାରିବେ, ନିଜର ଉଦ୍ୟୋଗ କେମିତି କରିପାରିବେ, ନିଜର ଛୋଟ ଗୋଟେ ସଂସ୍ଥା କରିପାରିବେ, କେମିତି ଆତ୍ମନିର୍ଭରଶୀଳ ଆଉ ଆତ୍ମନିଯୁକ୍ତି ପାଇପାରିବେ, ସେହି ବିଷୟରେ ହିଁ ଆମେ ଏ ବିଷୟରେ ଆଲୋଚନା କରିବା। ଏବଂ ଏହାର ସୁବିଧା କେମିତି ଆପଣମାନେ ପାଇପାରିବେ, କେମିତି ପ୍ରଶିକ୍ଷଣ ପାଇପାରିବେ, କେମିତି ନିଜର ସଂସ୍ଥାଟିଏ କରିପାରିବେ, ଏ ବିଷୟରେ ଆମେ ଆଲୋଚନା କରିବା। ଯାହା ସାଧାରଣତଃ ଯୁବକମାନଙ୍କ ପାଇଁ ବା ଯୁବବର୍ଗ ପାଇଁ, SHG ଗ୍ରୁପ ପାଇଁ ନିହାତି ଦରକାର। ମୁଁ ଆଶା କରିବି ମୋ ଭିତରେ ଥିବା ଅନୁଭୂତି ଆଉ ଅଭିଜ୍ଞତାକୁ ଆପଣମାନେ ସହିତ ବାଣ୍ଟିବା ପାଇଁ, ଓ ଆପଣମାନେ ତାକୁ ଗ୍ରହଣ କରନ୍ତୁ ଏବଂ ନିଜର କିଛି ସଂସ୍ଥା କରନ୍ତୁ ଆଉ ରୋଜଗାର କରନ୍ତୁ। ତୃତୀୟ ସବଜେକ୍ଟ ହେଲା ଅନୁଭୂତି ଆଉ ଅଭିଜ୍ଞତା। କେବଳ ମୋର ନୁହଁ, ଆପଣମାନଙ୍କର ମଧ୍ୟ ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ ଏବଂ ସାମାଜିକ ଜୀବନରେ ଅନେକ ଅନୁଭୂତି ଆଉ ଅଭିଜ୍ଞତା ଅଛି। ଏବେ ସମୟ ଆସିଛି ସେହିସବୁ ଅନୁଭୂତି ଆଉ ଅଭିଜ୍ଞତାକୁ ଲୋକମାନଙ୍କ ପାଖରେ ସେୟାର କରିବା, ବାଣ୍ଟିବା। ଆମେ ଆମର ଏ ବୟସରେ ଯେତିକି ଅଭିଜ୍ଞତା ଆଉ ଅନୁଭୂତି ଆଣିଛନ୍ତି, ସେ ବ୍ୟକ୍ତିଗତ ଜୀବନ ହେଉ ବା ଆପଣ କହିପାରନ୍ତି ଯୁବମାନଙ୍କ ପାଇଁ ଆଭ୍ୟାସ ହେଉ ବା ମୋଟିଭେସନ ହେଉ, ଯଦି ଆମେ ଏଗୁଡ଼ିକ ସେୟାର କରିବା ସେମାନଙ୍କ ସହିତ, ହୁଏତ ସେମାନେ ସଠିକ୍ ରାସ୍ତା ବାଛିପାରିବେ, ଏଥିରୁ କିଛି ପ୍ରେରଣା ପାଇପାରିବେ, ଆଉ ଆଗାମୀ ଦିନରେ ଗୋଟିଏ ଭଲ ରାସ୍ତା ବାଛିପାରିବେ। ତେଣୁ ଏହିସବୁ ଅନୁଭୂତି ଓ ଅଭିଜ୍ଞତାକୁ ସୁନ୍ଦର ଭାବରେ ମଜାଦାର ଢଙ୍ଗରେ ସେମାନଙ୍କ ଆଗରେ ପରିବେଷଣ କରିବା, ଯେଉଁଠି ସେମାନେ ପ୍ରେରଣା ପାଇବେ। ଏଣୁ ଏହି ତିନୋଟି ସବଜେକ୍ଟ ଉପରେ ଆମେ ଆଗାମୀ ଦିନରେ ଫୋକସ୍ କରିବା। ପ୍ରଥମ ହେଲା ସୂଚନା ଅଧିକାର ଆଇନ ଏବଂ ସରକାରୀ ସୁବିଧା, ଦ୍ୱିତୀୟ ହେଲା ସ୍ୱାବଲମ୍ବନ ଏବଂ ରୋଜଗାର, ଏବଂ ତୃତୀୟଟି ହେଲା ଅନୁଭୂତି ଆଉ ଅଭିଜ୍ଞତା। ଏଣୁ ମୁଁ ଆଶା କରିବି ବିଗତ ଦିନମାନଙ୍କ ପରି ଆଗାମୀ ଦିନରେ ମଧ୍ୟ ଆପଣଙ୍କର ସହଯୋଗ ରହେ ଏବଂ ଏହି ତିନୋଟି ସବଜେକ୍ଟ ଉପରେ ଆମେ କାମ କରିପାରିବା। ଯଦି ଏହି ବିଷୟରେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ
मो व्हाट्सएप चैनल रो लिंक दे दोछि आपण से चैनल जॉइन करंतु एवं प्रतिदिन मो सूचना अधिकार आय रोजगार चाकरी प्रशिक्षण ए विषय मो अनेक कंटेंट विषय अपलोड करूछि आपण जानतु त पढंतु एवं अपडेट हो आ मु भाबुछि से गुडी को आपण को निश्चित रूपे काम आसी। धन्यवाद।